आरे भौणी, ଘରର ବହୁଟାରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ହୋଇଥାଏ। ନିଜ ପରିବାରକୁ ଭଲ ଭଲ ସ୍ୱାଦିଷ୍ଟ ଖାଇବା ବନେଇକି ଦେବା ସବୁ ମହିଳାଙ୍କ ଧର୍ମ ହୋଇଥାଏ। ବିଲକୁଲ ଠିକ କହୁଛ ଭୌଣୀ, କିନ୍ତୁ ଆଜିକାଲି ପାରିବାରିକ ଝିଅ ଖୋଜିକି ପାଇବା ବହୁତ କଷ୍ଟ। ଦେଖ, ମୋ ପୁଅ ପ୍ରଣମ ଇଞ୍ଜିନିୟର, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, କିନ୍ତୁ ତଥାପି ପସନ୍ଦର ଝିଅ ମିଳୁନାହାନ୍ତି। କଥା କ'ଣ କି, ମୋ ପୁଅ ପ୍ରଣମ ବିଦେଶୀ ଖାଇବା ପସନ୍ଦ କରେ। ସେ କହେ ଏପରି ଝିଅକୁ ବାହାଘର ହେବ ଯିଏ କଣ୍ଟିନେଣ୍ଟାଲ ଫୁଡ଼ ବନେଇ ଜାଣିଥିବ। ଆଉ ଆପଣଙ୍କୁ ଆଜିକାଲିର ଝିଅଙ୍କ କଥା ତ ଜଣା ଅଛି, ଭାରତୀୟ ଖାଇବା ସେମାନେ ବନେଇ ଜାଣିନାହାନ୍ତି, ପୁଣି ବିଦେଶୀ ଖାଇବା କିପରି ବନେଇବେ। ଆରେ ନା ଭଉଣୀ ନା, ସବୁ ଝିଅ ସମାନ ନୁହନ୍ତି। ମୋ ଝିଅ ପୁନମ ସବୁ ପ୍ରକାର ଖାଇବା ବନେଇ ଜାଣେ, ଖାସ କରି ସେ ବିଦେଶୀ କଣ୍ଟିନେଣ୍ଟାଲ ଫୁଡ଼। ତାହେଲେ ଶୀଘ୍ର ତାକୁ ଡକାନ୍ତୁ। ଉର୍ମିଳା ତାର ଝିଅକୁ ଡାକିବା ପାଇଁ ଭିତରକୁ ଗଲା ଆଉ କହିଲା, ଦେଖ ପୁନମ, ଯାହା ବି ହୋଇଯାଉ ଏ ଇଣ୍ଟରଭ୍ୟୁକୁ କ୍ଲିୟର କରିଦେ। ବହୁତ ବଡ଼ ପାର୍ଟି ପ୍ରସ୍ତାବ ପାଇଁ ଆସିଛି, ବହୁ ଚାକର ବାକର ଗାଡ଼ି ଅଛି, ତାଙ୍କର ତ ପ୍ରସ୍ତାବ ପକ୍କା ହୋଇଗଲେ ତୁ ରାଜି କହିବୁ। ଆଉ ଶୁଣ, ମୁଁ ତୋର ଖୁବ୍ ପ୍ରଶଂସା କରିଛି, ତୋତେ ବହୁତ ସୁନ୍ଦର ସୁନ୍ଦର କଣ୍ଟିନେଣ୍ଟାଲ ଫୁଡ଼ ବନେଇବା ଆସେ ବୋଲି। ପୁନମ କହିଲା, ମା, ମୁଁ ଠିକ୍ରେ ଆଳୁ ତରକାରୀ ପୁରୀ ବନେଇବା ଆସେ ନାହିଁ, ଆଉ କଣ୍ଟିନେଣ୍ଟାଲ ଫୁଡ଼ର ନାଁ ମୋତେ ଜଣା ନାହିଁ। ଉର୍ମିଳା କହିଲା, ଆରେ ପ୍ରଥମେ ପ୍ରଥମେ ତୁ ୟୁଟ୍ୟୁବରୁ ଦେଖି ବନେଇବୁ, ପୁଣି ତାଙ୍କର ମନ ଯେତେବେଳେ ଭରିଯିବ ସେତେବେଳେ ସେମାନେ ମନା କରିଦେବେ। ଚାଲେ ବି ଶୀଘ୍ର ରେଡ଼ି ହୋଇକି ଆସ। ପୁନମ ରେଡ଼ି ହୋଇ ବାହାରକୁ ଆସିଲା। ପୁଣି କଥା କଥାରେ ପୁନମକୁ ସେମାନେ ପସନ୍ଦ କରିନେଲେ, ପୁଣି ପ୍ରସ୍ତାବ ପକ୍କା ହୋଇଗଲା। କିଛି ଦିନ ପରେ ଦୁଇଜଣଙ୍କ ବାହାଘର ହୋଇଗଲା। ବାହାଘର ପରେ ପ୍ରଣବ, ଦେଖ ପୁନମ, ତୁମ ହାତର କଣ୍ଟିନେଣ୍ଟାଲ ଫୁଡ଼ର ପ୍ରଶଂସା ଆମେ ଖୁବ୍ ଶୁଣିଛୁ, ଏବେ ଆଜି କିଛି ଭଲ ବନେଇକି ଖୁଆଅ। ପୁନମ କହିଲା, ଏବେ ବନେଇକି ଆଣୁଛି। ରୋଷେଇ ଘରକୁ ଯାଇ ସେ ୟୁଟ୍ୟୁବ ଖୋଲିଲା। ପୁଣି ଭାବିଲା, ନା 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 ନା, ଯଦି ମୁଁ ଏମାନଙ୍କୁ କିଛି ଫେମସ୍ ଖାଇବା ବନେଇକି ଦେଲି ଏମାନେ ଜାଣିଯିବେ, ମୋତେ କିଛି ବନେଇବା ଆସେ ନାହିଁ। ତେଣୁ ଗୋଟିଏ କାମ କରେ, କିଛି ବି ବନେଇକି ଦିଏ, ଆଉ ତାହା କିଛି ବି ନାଁ ଦେଇଦେବି। ପୁନମ ସବୁ ପ୍ରକାରର ପରିବାକୁ କାଟିଦେଲା ଏବଂ ତାହା ଫ୍ରିଜ୍ରେ ରଖି ଆଣିକି ଖାଇବାକୁ ଦେଲା ଏବଂ ବାହାନା କରି ରୋଷେଇ ଘରକୁ ଚାଲିଗଲା। ପ୍ରଣବ କହିଲା, ଛି ମା, ଏହା କିପରି ଖାଇବା, ମୋତେ ଦେଖିକି ବାନ୍ତି ଲାଗୁଛି। ଚୁପ୍ କର, ତୁ ମଡର୍ନ, ତୋତେ ବିଦେଶୀ କଣ୍ଟିନେଣ୍ଟାଲ ଖାଇବା ପସନ୍ଦ, ଯଦି ବୋହୂକୁ ଜଣାପଡ଼ିଲା ତୁ ଏପରି, ତେବେ ସେ କହିବ କେଉଁ ଗାଉଁଲିମାନେ ମୋ ଭାଇ କରେ ଜୁଟିଗଲେ। ସେ ବନେଇଛି ଯେତେବେଳେ କୌଣସି କଣ୍ଟିନେଣ୍ଟାଲ ଖାଇବା ହୋଇଥିବ, ତୁ କେବଳ ମଝିରେ ମଝିରେ ମିଛ ପ୍ରଶଂସା କରିବୁ। ପ୍ରଣବ କହିଲା, ଠିକ୍ ଅଛି ମା, ସତ କହିବି ତ ମା, ଏହା ବେକାର ଖାଇବା। ପୁଣି ପୁନମ ଆସିଗଲା। ବା ବହୁ ବାହ, କ'ଣ ମଜାଦାର କଣ୍ଟିନେଣ୍ଟାଲ ଖାଇବା ବନେଇଛ, ଏତେ ସ୍ୱାଦିଷ୍ଟ ଖାଇବା ମୁଁ କୌଣସି ଫାଇଭ୍ ଷ୍ଟାର ହୋଟେଲରେ ଖାଇନି। ପୁନମ କହିଲା, ଆରେ ବାହ, ମାଆଙ୍କୁ ମୋ ଖାଇବା ପସନ୍ଦ ଆସିଲା, ବା ଭଗବାନ ବାହ, ତୁମେ ବଞ୍ଚେଇ ଦେଲ। ପ୍ରଣବ କହିଲା, ହଁ ପୁନମ, ଭଲ ବନେଇଛ, କାଲି ତୁମେ ଇଟାଲିଆନ ପାସ୍ତା ବନେଇବ। ପୁନମ କହିଲା, ହଁ ହଁ, କାହିଁକି ନୁହଁ। ଆଗ ଦିନ ପୁନମ ଇଟାଲିଆନ ପାସ୍ତା ବନେଇବା ପାଇଁ କିଚେନକୁ ଗଲା ଏବଂ ୟୁଟ୍ୟୁବରେ ଦେଖିଲା। ଆରେ, ଏ ମସଲା ନାମ ଶୁଣି ଚକର ଆସିଲାଣି, ବାସ୍ ବହୁତ ହେଲା, ଏବେ ମୁଁ ମୋ ହିସାବରେ ପାସ୍ତା ବନେଇବି। ସେଦିନ ମଧ୍ୟ ସେପରି ହେଲା। ପୁନମ ପାସ୍ତାରେ ହ୍ୱାଇଟ୍ ସସ୍ ମିଶେଇବା ଜାଗାରେ ସେଥିରେ କର୍ନଫ୍ଲୋର ଲଙ୍କା ସସ୍ ଢାଳିଦେଲା। ଦେଖିବ, ଏହା ତାଙ୍କର ଶେଷ ପାସ୍ତା ହେବ। ଏତେ ଲଙ୍କା ସସ୍ ଢାଳିଛି ଯେ ଆଜିଠାରୁ କଣ୍ଟିନେଣ୍ଟାଲ ଖାଇବା ବନେଇବାକୁ କହିବେନି। କିଛି ସମୟରେ ପୁନମ ସେ ପାସ୍ତା ନେଇକି ଆସିଲା। ପ୍ରଣବ ଓ ତାର ମା ଅଳ୍ପ ପାସ୍ତା ଖାଇବା ପରେ ପାଣି ପିଇ ପକେଇଲେ, ପାସ୍ତା ଲୁଣିଆ ଲାଗୁଛି କହି ସେ ପାସ୍ତା ଛାଡ଼ି ଉଠିଗଲେ। ଏହିପରି ପୁନମ ଏବେ ଅଜବ ଅଜବ ଖାଇବା ବନେଇକି ଦେଲା। ଗୋଟିଏ ଦିନ ତାହାର ଶାଶୁ ବୋହୂକୁ କହିଲା, ବୋହୁ, ତୋର କଟକ ବାଲି ପିଇସି ଆଉ ତାଙ୍କ ପୁଅ ଝିଅ କାଲି ଆସୁଛନ୍ତି, ତୁ ତାଙ୍କ ପାଇଁ ସେ କଣ୍ଟିନେଣ୍ଟାଲ ଖାଇବା ବନେଇବୁ ଯାହା ଆମକୁ ବନେଇକି ଦେଉଛୁ। କଥା କ'ଣ କି, ତୋ ପିଇସି ମୋତେ ମଜା କରୁଥିଲା କି ତୁ ସେହି ଭାତ ଡାଲି ଖାଇକି ରହିଯିବୁ। ପୁନମ କହିଲା, କିନ୍ତୁ ମା, ମୁଁ କହୁଥିଲି ଏଇ ସାଧାରଣ ଖାଇବା ବନେଇବା, କାରଣ ସମସ୍ତଙ୍କୁ ଏ ବିଦେଶୀ ଖାଇବା ପସନ୍ଦ ନୁହଁ। ନା ନା, ତୁ ସେସବୁ ବନେଇବୁ, ସେମାନଙ୍କୁ ବି ଜଣାପଡ଼ୁ ଆମ ବୋହୂ କେତେ ମଡର୍ନ। ଏହିପରି ଆଗ ଦିନ ସମସ୍ତ ଅତିଥି ଆସିଗଲେ, ସମସ୍ତେ ପୁନମ ପାଇଁ ଗିଫ୍ଟ ନେଇକି ଆସିଥିଲେ, ପୁଣି ସମସ୍ତେ ଖାଇବା ପାଇଁ ବସିଗଲେ। ପିଇସିଙ୍କ ପୁଅ ମୟଙ୍କ
खाइबा खाई कहिला छी एहा कोन कोनोसी कंटिनेंटल फूड सत कहिबी त एहा कोनोसी खाइबा नुह कंटिनेंटल फूड ना हरि एहा धोका पूनम बहु ये जहा कहुची कोन सबु सत पूनम कहिला मते क्षमा कर दियो मम्मी मते लागिला मु यूट्यूब रो देखि सबु बनेइ नेबी किंतु सबु गड़बड़ हेइ गला किंतु आपण दुहे तो आंगुली चाटिकी खाई थांती ना प्रणव कहिला आंगुली चाटिकी नुह आखि बंद करी खाई थाउ सत कहिबु तो एहा पूर्वरो आमे कंटिनेंटल फूड खाई नथिलु पूनम कहिला तेबे कोन आपण माने मते मिछ कहिथिले हाँ बहु जेपरी तो मा बाहागर पाई मिछ कथा कहिथिले सेपरी मु भी कहिथिली प्रणव कहिला हाँ आउ तुम दुई जनक मिछ कथा जोगु आज आमर शेष पास्ता होइगला एहा सुनी समस्ते जोरे हसिबा को लागिले पद्मिनीर पांच जन बहु थिले सेथिमध्यरु तीनि जन धनी घरर थिले आउ दुई जन गरीब घरर थिले तेणु गरीब बहुंकु प्रतिदिन विभिन्न कथा शुणिबाकु पड़िथाए जेतेबेले दुई गरीब बहु रसोई घरे काम करुथांती पद्मिनी कहे पिंकी बहु आरे ओ पिंकी बहु कुआडे गलु पुणी पिंकी चा नेइकि आसिला तेबि पद्मिनी कहिला तू चा तयारी करुथिलु ना नास्ता एते समय कोन लागुची पिंकी कहिला मा घरर समस्त काम पड़िछि ना सेथिपई पद्मिनी कहिला आरे मु एकुटिया सबु काम करिथाए आउ तुमे दुई जण एते डेरी करुछ आउ मो तीनि बहुराणी को पई चा किए नेइकि आसिबो पिंकी कहिला मा से तीनि जण निजर काम करि पारिबे पद्मिनी कहिला सुण चुपचाप जाइ चा नेइकि आसे पुणी सासुर कथा शुणी पिंकी रोसेई घर को आसिला आउ कहिला जमुना दीदी जणा नाही आम सासु आम सह एपरि व्यवहार काहीकि करिथांती एपरि लागे आमे ए घरर बहु नुहे चाकराणी जमुना कहे पिंकी तू जेते जहा कहिले भी एठारे आम गरीबंक कथा केही शुणिबेनी जेपटे दुई गरीब बहुंक अवस्था चाकराणी टारो भी कम नथिला सेपटे तीनि धनी बहु सान हेबा परे भी हुकुम चलांती शीत दिनर आरंभ होइगला तेबे धनी बहु कहती माँ शीत दिन आसी जाइछि तेणु मो डाडी को कही मु आम चारिजण स्वेटर मगेइछि माँ एई देखंतु मु काली बहुत सारा शॉपिंग करिछि पद्मिनी कहे बहु मु तुम तीनिजण स्वेटर तयारी करिछि तेबे सेठाकु पद्मिनीर अन्य दुई गरीब बहु आसी कहिले माँ आम पाई स्वेटर तयारी करि देइथिले कोन होइ जाई थांता समाचार रे कहुछि एथर बहु शीत हेबो आमे ई पतला कंबल रे केमिति रहिबु पद्मिनी कहे आरे मो गरीब बहु माने ए पद्मिनी रो कोन टंका गछ लागिछि पुणी पद्मिनी चली जिबा परे तार धनी बहु माने कहिले तुमे जेते भी जहा कुह आम जगार निजको केबे पाइबनी एहिपरि किछि दिन बितिगला पुणी देखु देखु शीतर प्रकोप बढ़िला गोटे पटे धनी बहु माने आराम रे कंबल घड़ाई सोई थांती किंतु बिचारी गरीब बहु को पतला साल रे निजको घड़ाई सोईबा को पड़ुथिला गोटे दिन सकाळे जमुना कौन है ची पिंकी राती रे ठीक से सोइनु कि पिंकी कहे दीदी शीत बढ़ी जाइछि तेणु ए साल रे ढांकी होई सोई हेउनी जमुना कहे पिंकी सासुमा आम विषय रे टिकिए भी चिंता करूनाहांती चल आमर काम करिबा जेते बेले जमुना बासन माजिबा पई नळ खलीला तेबे पानी बहुत तंडा थिला तेणु से पानी गरम करिबा पई मेसिन खजी आसिला तेबे तारो सासु कहिला अच्छा तते बासन माजिबा पई गरम पानी दरकार बिजुली बिल कोन तो बापा देबो एठारु चली जा गरीब बहुंकु एपरि विभिन्न कथा कहि तोड़ी देला बिचारी गरीब बहु प्रतिदिन परि शीतरे निजर काम कला एहिपरि गोटे दिन रातिरे पद्मिनीर देह खराब होइगला पिंकी कहिला दीदी माँक देह बहुत जोरे तातिरे कंपुछि जमुना कहिला पिंकी तू अदा तुलसी प्रस्तुत कर एतिकिरे पिंकी रोसेई घर को गला आउ जमुना ता शाशु को थंडा पोटी मथारे देला
କିଛି ସମୟ ପରେ ପିଙ୍କି ତୁଳସୀ ପତ୍ର ନେଇକି ଆସିଲା ଆଉ ତାହା ତାଙ୍କ ଶାଶୁକୁ ପିଆଇଲେ। ଏହିପରି ସେ ଦୁଇଜଣ ତାଙ୍କ ଶାଶୁର ସେବା କଲେ। ଆଗ ଦିନ ସକାଳେ ତିନି ଧନୀ ବହୁ ଆସିଲେ। ମା, ଲାଗୁଛି ଆପଣଙ୍କୁ ବୋଧହୁଏ ଜ୍ୱର ଆଣିଲା। ଆରେ ଆରେ, ଏଠାରେ ରହିଲେ ଆମକୁ ବି ଜ୍ୱର ଡେଇଁପାରେ, ଚାଲ ଏଠାରୁ। ମା, ଆମେ ଆସୁଛୁ। ଏତିକି କହି ତିନି ଧନୀ ବହୁ ଚାଲିଯିବାକୁ ଚେଷ୍ଟା କଲେ। ସେମାନଙ୍କର ବାହାନାକୁ ପଦ୍ମିନୀ ବୁଝିଗଲା ଆଉ କହିଲା, ମୋତେ ଲାଗିଲା ମୋ ଅବସ୍ଥା ଦେଖି ତୁମେ ତିନି ଜଣ ମୋ ସେବା କରିବ। ପିଙ୍କି, ଯମୁନା, ମୋତେ କ୍ଷମା କରିଦିଅ, ମୁଁ ସବୁବେଳେ ତୁମ ଗରିବୀର ମଜାକ ଉଡ଼େଇଲି, ସେଥିପାଇଁ ବୋଧେ ଭଗବାନ ମୋତେ ଏହି ଦଣ୍ଡ ଦେଲେ। ଯମୁନା କହିଲା, ମା, ପୁରୁଣା କଥା ମନେ ପକାଇ ଦୁଃଖୀ ହୁଅନ୍ତୁ ନାହିଁ, ଯାହା ହୋଇଗଲା ତାହା ଭୁଲି ଯାଆନ୍ତୁ। ଏସବୁ ଶୁଣି ଧନୀ ବୋହୂମାନେ କହିଲେ, ଆମେ ସବୁବେଳେ ତୁମମାନଙ୍କୁ ଗରିବୀ ପାଇଁ ବହୁତ କଥା କହିଲୁ, ଆମକୁ କ୍ଷମା କରିଦିଅ ଦିଦି। ଯମୁନା କହିଲା, ତୁମ ତିନି ଜଣକୁ ତୁମ ଭୁଲର ପଶ୍ଚାତ୍ତାପ ହୋଇଗଲା, ବାସ୍ ଏତିକି ଯଥେଷ୍ଟ। ବର୍ତ୍ତମାନ ବୋହୂମାନଙ୍କ ମଧ୍ୟରେ ଧନୀ ଓ ଗରିବ ସମ୍ପର୍କ ଭାଙ୍ଗି ଯାଇଥିଲା। ଆଉ ଖରା ହେଉ କି ଶୀତ, ସମସ୍ତେ ମିଳିମିଶି କାମ କରୁଥିଲେ।